प्राण पछे जाऊ आम महाप्रभुंकर रक्षा हो महाप्रभु श्री जगन्नाथों पर ये ही आम ओडिया जातिर भावावेग महाप्रभु केवल आमर इष्टदेव नुहंती आम जीवन एक अंश आम परिवार एक सदस्य प्रति ओडिया मन आउ प्राण रेसी तांको ठेई पत्रटिए पड़गले आम देहरु रक्त झरी जाए आउ तांकु कही आघात देले ए जाति केमिति बा सहिब सेमिति एक समय जवन आक्रमण रु रक्षा करिबाकु जाय श्रीक्षेत्र रु चिलिका बक्ष को स्थानांतर होइथिले आम महाप्रभु श्रीक्षेत्र रे चहल मोगल बोल होइछि सेवक मैंने चिंतार पड़ते आम प्राण पछे चली जाऊ किंतु ये महाप्रभु को रक्षा करने को पड़ आई विपद समय रे मन पड़ी मराल मालिनी नीलांबु चिलिका जहाँ छाती रे बारंबार विहार कर महाप्रभु एथर पुणी तारी छाती लीला करने को मन है ठाकुर चापरे विजय कले चिलिकार छाती चिलिका बक्षरे आठ थर आश्रय नहीं जातिर अस्मिता प्रतीक महाप्रभु श्री जगन्नाथ जवन आक्रमण रक्षा पाइबा श्रीक्षेत्र चिलिकार बक्ष को स्थानांतर होती ठाकुर पांच थर यह चिलिका निजर छाती धारण कर महाप्रभु को आन थर यार विस्तीर्ण जलपथ दे गुप्तलीला कर बड़ ठाकुर जो जो जगार जगन्नाथ पदार्पण कर ताकु आउ खुद कि गाँ कहगला नहीं प्रभु जो पदार्पण होती लीला क्षेत्र भाव में प्रसिद्धि करागला चारिपटे विस्तीर्ण जलराशि एपटे जवन तकी खाँर आक्रमण में भीतत्रस्त सेवक महाप्रभु को जो स्थान को आनी अत्यंत अगम्य चारिपटे कांकड़पण मझेरे विद्यमान ए जातिर परम इष्ट महाप्रभु श्री जगन्नाथ सेवकों मनरे गोटे शंका कालिया ठाकुर को सिना जवन हाथ मुक्ति पाई नहीं आसिलु हेले बड़खिया दियो आमर खाइबे कौन कौन बा मिलिब ये अगम्य स्थान रे एठी तो चूड़ा चाउल स्वप्न मनई हेब केमिति प्रभु कौन भोक रहीबे जेतेबेले कांकड़ गुदा को आनिले सेठे यही जगह अत्यंत थिला भयानक सर्पबहु हिंसबहु तथा जगन्नाथ को पंडा मैंने भयभीत अवस्था लुचाई रखिले एवं से खाइबे कौन मुदन बा मुसलमान मानक तो भय आनी तेणु जगन्नाथ पानी ना ना खाद्य ना पा ना कि खाद्य ना तेरे खाद्य किसी ना जगन्नाथ भोग भितर कंटाफल भोगवार किंवदी ना विधान ना बाध्य पंडा मैंने जगन्नाथ को मुंडिया मारी आज्ञा भिक्षा कर से कंटाफल कांकण को भोग करते कारण तत्कालीन समय स्थान में कांकड़ व्यतीत अन्न किसी मिले ना तेज भोग करेंगे केमी रांधे केमी लुणी पा तेज निकटर अच्छे आपण चिलिका सेपारे जो जमुना गंगा जमुना जहाँ को कहुए से जमुना पोखरी विचित्र कथा ये लुणी पा घेर लुणी पाणी निकटर थे तथापि से जल अत्यंत मधुर जल पंडा मैंने राति में लुचिकी जाती गंगा जमुनार मधुर जल को आणती कंटाफल कांकण को भोग कर जगन्नाथ को लागी करती कहुए मनीष समयर दास हेले महाप्रभु मध्य समय चक्रर लीला को अंगीकार करण बणरे कांकण ठू भल मन ही कौन हो पाए दियों पाखरे लगी कांकण प्रसाद ठाब हो मीठा पानीर जलस्रोत से ही दिन ठार चिलिकार ही दुर्गम टापू प्रसिद्धि कांकण शिखरी नाँ जातिर इष्ट महानिवास स्थली लीला क्षेत्र कांकण शिखर
17/17/2018 ଏଇଠାରେ ଶ୍ରୀଜଗନ୍ନାଥଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ଗଜପତି ମହୋଦୟ ଏଠିକି ଆସି ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିଥିଲେ। ସେହିଦିନ ମୁଁ ଏଠାକୁ ବୁଲି ଆସିଥିଲି। ଜଗନ୍ନାଥଙ୍କର ଶୋଭା ଏବଂ ଏହି ପାହାଡ଼ର ଶ୍ୟାମାଳିମା ଦୃଶ୍ୟ ମୋତେ ଆକର୍ଷଣ କରିଥିଲା। ଅଦୂରରେ ଗାଁଟିଏ, ନା ତାର ନଈରେ, ଗାଁରେ ରହିଛି ପ୍ରସିଦ୍ଧ ହରିହରେଶ୍ୱର ମନ୍ଦିର। ମାଦଳା କହେ ଏହା ହରେଶ୍ୱର ମଣ୍ଡପ। ଏହି ମନ୍ଦିରରେ ଗର୍ଭଗୃହରେ ହରି ବିଷ୍ଣୁଶିଳା ରୂପରେ ଓ ଶିବ ଲିଙ୍ଗ ରୂପରେ ପୂଜିତ ହେଉଛନ୍ତି। ଦ୍ୱାର ଦେଶରେ ଏକାଠି ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ବୃଷଭ ଓ ଗରୁଡ଼। ଦିଅଁ କାଙ୍କଣ ଶିଖରରେ ସାମୟିକ ଭାବେ ରହିବା ପରେ ଏହି ମନ୍ଦିରରେ ବିଜେ କରିଥିଲେ, ଯାହାର ସ୍ମାରକୀ ଭାବେ ତିନୋଟି ଚକା ନଈରି ହରିହରେଶ୍ୱର ମନ୍ଦିରରେ ଆଜି ବି ପୂଜିତ। ହରିଶ୍ୱର ମନ୍ଦିର ଆପଣମାନେ ବର୍ତ୍ତମାନ ଦେଖିବେ, ପ୍ରଭୁଙ୍କର ମଧ୍ୟ ତିନୋଟି ଚକା ଜାଜୁଲ୍ୟମାନ ଅବସ୍ଥା ରହିଛି, ତାକୁ ପୂଜାର୍ଚ୍ଚନା କରାଯାଉଛି। ଆମର ହିନ୍ଦୁ ଧର୍ମର ପଦ୍ଧତି ଅନୁସାରେ ଆପଣମାନଙ୍କର ପାଞ୍ଜି କହେ ଯେ ଯେଉଁଠି ଶରଣ ହୋଇଯିବ ସେଠି ଆଉ ଧାନ କଟା ଯିବନି, କିନ୍ତୁ ଜଗନ୍ନାଥଙ୍କର ଚକା ତିନୋଟି ଅଛି ବୋଲି ଏ ଗାଁରେ ଛାଡ଼, ଏ ଗାଁରେ ଧାନ କାଟିବେ ଶରଣରେ, ଏଇଭଳିଆ ବିଭିନ୍ନ ପ୍ରଭାବରେ ପ୍ରସିଦ୍ଧି ଅଛି। ଏହି ଗାଁରେ ରହିଛି ଜଗନ୍ନାଥ ବଲ୍ଲଭ ମଠ ଦୋଳମଣ୍ଡପ ସାହି, ଯାହା ବଖାଣୁଛି ମହାପ୍ରଭୁଙ୍କ ନିର୍ବାସନର ଗୋଟିଏ ବର୍ଷର କାହାଣୀ। କେହି କେହି ଗବେଷକ ଠାକୁରେ ଏଠାକୁ ଦୁଇଥର ଆସିଥିବା କଥା ବି କୁହନ୍ତି। ଇତିହାସ କହେ ଏହି ମନ୍ଦିରରେ ରହିଲା ବେଳେ ଗୋଟିଏ ଥର ନିରାଡ଼ମ୍ବର ରଥଯାତ୍ରା ମଧ୍ୟ ସମ୍ପନ୍ନ ହୋଇଥିଲା। ଆଉ ଆଜି ମଧ୍ୟ ସେହି କଥାକୁ ମନେ ପକାଇବାକୁ କାଙ୍କଣ ଶିଖରୀ କୁଦରୁ ବଡ଼ଦେଉଳକୁ ଯାଏ କାଙ୍କଣ। କଣ୍ଟାଫଳ ଖାଉନଥିବା ଦିଅଙ୍କ ପାଇଁ କାଙ୍କଣ ପଠାଉଥିବା ଏ ଅଞ୍ଚଳକୁ ପ୍ରଣିପାତ କରୁଛି ସମଗ୍ର ଓଡ଼ିଆ ଜାତି। ଯେତେବେଳେ ଠାକୁରଙ୍କୁ ମହାପ୍ରଭୁଙ୍କୁ ଆଣିକି ଜଙ୍ଗଲ ଭିତରେ ରଖିଲେ, ଦେଖିଲେ ମହାପ୍ରଭୁ ଖାଇବେ କ'ଣ, ଏ ଭିତରେ କିଛି ନାହିଁ, ଦେଖିଲେ କାଙ୍କଣ ଫଳୁଛି। ପ୍ରଥମେ ଏଇଠି କଞ୍ଚା କାଙ୍କଣ ଲାଗି ଭୋଗ ହେଇଛି, ଏଠି ହେବା ପରେ ପୁରୀ ଯାଇ ମହାପ୍ରସାଦରେ ବ୍ୟବହାର କରାଯାଉଛି। ଆଉ 2016 March 6 ଏଠି ମଣେଇ ସେବା ଆରମ୍ଭ ହୋଇଛି, ସକାଳୁ ବାଳଭୋଗ ପୂଜା ହେଉଛି, ଆଉ 12 ମଧ୍ୟାହ୍ନରେ କେଜିଏ ଚାଉଳ ଯାଇ 200 ପରିବାର ସୁଧୁ ପଡ଼ୁଛି, ସନ୍ଧ୍ୟାବେଳକୁ ଆଳତି କରିକି ବିଦାୟ ନେଇକି ଯାଉଛୁ ଗଲା। ତା'ପରେ ଏ ଯେଉଁ ଚକା ତଳେ ତିନି ମୂର୍ତ୍ତି ବସିଛନ୍ତି, ଇଏ କେବଳ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ନୌକାରେ ବସିକି ଏକୁଦା ଚାରିପଟା ଆଗ ତିନିପଟା ବୁଲୁଛନ୍ତି। ଏଯାବତ ଜଗନ୍ନାଥଙ୍କ ପାଖରେ କାଙ୍କଣ ଭୋଗ ହେବାର ପ୍ରସିଦ୍ଧି ରହିଛି, ଏବଂ ତତ୍କାଳୀନ ସମୟରେ ବର୍ଷକୁ ବର୍ଷ ଏହି ନଦୀର ଏହି ହ୍ରଦର ଧୀବରମାନେ ନଈରୀ ବଳାବନ୍ଧ ଇତ୍ୟାଦି ଗ୍ରାମମାନଙ୍କର ନେଇକରି କାଙ୍କଣ ପଠାଇବାର କିମ୍ବଦନ୍ତୀ ଅଛି। ରଥାରୁଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳଇ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦମ ପାକର୍ଣ୍ଣ ସଦୟମ୍ ଦୟା ସିନ୍ଧୁର୍ ସିନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ପ୍ରେମରେ ଆଜି ଉଦ୍ବୁଦ୍ଧ ହୋଇ ନୈରୀ ଗ୍ରାମବାସୀ ଭାଇମାନଙ୍କ ସହଯୋଗରେ ଅଞ୍ଚଳବାସୀମାନଙ୍କର ସମାଗମରେ ପ୍ରଭୁଙ୍କର ଶଗଡ଼ି ରଥ ତିନୋଟି ତିଆରି ହେଲା, ଛୋଟିଆ ଛୋଟିଆ ଶଗଡ଼ି ରଥ। ସେ ରଥରେ ମହାପ୍ରଭୁ ବିଜୟ କଲେ, ମହାପ୍ରଭୁ ବିରାଜମାନ ହେଲା ପରେ ବଡ଼ ଦାଣ୍ଡରେ ସେ ରଥ ଗଡ଼ିଲା। ଏପର୍ଯ୍ୟନ୍ତ ମଧ୍ୟ ନଈର ସେ ବଡ଼ ସାହିର ବଡ଼ ଦାଣ୍ଡ ଏପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ସ୍ମୃତିକୁ ବାନ୍ଧି ରଖିଛି। ପ୍ରଭୁ ଆମମାନଙ୍କ ଉପରେ କରୁଣାମୟଙ୍କର ଏପରି ଦୃଷ୍ଟି ରହିଛି ଯେ ସଦାସର୍ବଦା ଏ ଅଞ୍ଚଳ ସେଇ ଜଗନ୍ନାଥଙ୍କ ପ୍ରେମରେ ସଦାବେଳେ ଉଦ୍ବୁଦ୍ଧ। ଶ୍ରୀମଦ୍ ଭାଗବତରେ ଗୋଟେ କଥା ଅଛି, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ ଜଗନ୍ନାଥ ଏ ଚକାନାସିକି ଆସି ପଦାର୍ପଣ କଲେ, କିନ୍ତୁ ଗୋଟିଏ ବିରାଟ ଇତିହାସ ଏଠି ଛାଡ଼ି ଦେଇକି ଗଲେ। ଯେତେବେଳେ ବିଦ୍ରୋହୀମାନଙ୍କ ଆକ୍ରମଣ ଶ୍ରୀକ୍ଷେତ୍ରର ରଥଯାତ୍ରା ବନ୍ଦ ହୋଇଯାଇଥିଲା, ପ୍ରଭୁ ବଳିଆର ବୁଦ୍ଧ ବଠାକର ମା' ସୁଭଦ୍ରା ଭଦ୍ରାଣୀ ସୁଭଦ୍ରା ଜଗନ୍ନାଥ ସ୍ୱାମୀ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ସଙ୍ଗୀତ ଥିଲେ, ଏଇଠାରେ ଶଗଡ଼ିରେ ରଥଯାତ୍ରା ହୋଇଥିଲା। ଏବଂ ଇଏ ଚାରିପଟ ମହୋଦଧି ଏବଂ ଚିଲିକାର ବେଷ୍ଟିତ
ପ୍ରକାଣ୍ଡ ଭୂଖଣ୍ଡକୁ ସାଗର ଶ୍ରୀକ୍ଷେତ୍ର କରିଦେଇ ପ୍ରଭୁ ଗଲେ। ଶ୍ରୀକ୍ଷେତ୍ରରେ ଗୋଟିଏ ଥର ରଥଯାତ୍ରା ବନ୍ଦ ହୋଇଛି, ଶ୍ରୀକ୍ଷେତ୍ରରେ ଗୋଟିଏ ଥର ଚନ୍ଦନ ଯାତ୍ରା ବନ୍ଦ ହୋଇଛି। ଯେଉଁ ଚନ୍ଦନ ଚଳନ୍ତିପଦା ମଦନ ମୋହନ ରାମକୃଷ୍ଣ ଗଡ଼ଗୋକୁଳଠାରେ ଥିଲେ ସେଠି ଚନ୍ଦନ ହୋଇଥିଲା, ଏବଂ ଏଇଠାରେ ଏହି ଚକାନାସୀ ସାଗର ଶ୍ରୀକ୍ଷେତ୍ରରେ ଭଗବାନଙ୍କର ରଥଯାତ୍ରା 1611 ଅନୁଷ୍ଠିତ ହୋଇଥିଲା। ଶଗଡ଼ିରେ ବିଜେ କରିଥିଲେ ଏବଂ ଚାପରେ ବିଜେ କରି ପ୍ରଭୁ ରଥଯାତ୍ରାକୁ ଉପଭୋଗ କରିଥିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ଆମ କାଳିଆ ଠାକୁର, ସବୁ ଲୌକିକତା ଭିତରେ ସେ ଅଲୌକିକ, ବିଶ୍ୱ ନିୟନ୍ତା ହୋଇଥିଲେ ମଧ୍ୟ ଆମ ନିକଟତମ, ଅସାଧାରଣ ହୋଇବି ସିଏ ସାଧାରଣ। ଆମ ଜନଜୀବନ ତଥା ଇତିହାସରେ ସିଏ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଭୁ ଲୀଳାମୟ, ତାଙ୍କ ଲୀଳା କିଏ ବା ନ ଜାଣେ, ପୁଣି ତାଙ୍କ ଲୀଳା କାହାକୁ ବା ଜଣା। ସବୁଠି ସବୁ ସମୟରେ ସିଏ ନିଜ ଇଚ୍ଛାରେ, ପୁଣି ତାଙ୍କ ଇଚ୍ଛାରେ ସବୁକିଛି। ଦିଲ୍ଲୀରେ ବାଦଶାହ ଜାହାଙ୍ଗୀରଙ୍କ ଶାସନ କାଳ, ଓଡ଼ିଶାରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଶାସନ, ଏତିକି ବେଳେ ଓଡ଼ିଶାରେ ଜାହାଙ୍ଗୀରଙ୍କ ସୁବେଦାର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପ୍ରଥମ ଲକ୍ଷ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ। ଗଜପତି ଏହି ଖବର ପାଇବା ପରେ ପ୍ରଥମେ ଠାକୁରଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାକୁ ମନ୍ତ୍ରଣା କରନ୍ତି। ଭାର୍ଗବୀ ନଦୀରେ ଚାପରେ ବିଜେ କରନ୍ତି ମଣିମା। ଶ୍ରୀ ବିଗ୍ରହଙ୍କୁ ଚିଲିକାର ଚକାନାସୀ ଦ୍ୱୀପକୁ ସ୍ଥାନାନ୍ତର କରାଯାଏ। ଶ୍ରୀମନ୍ଦିର ଲୁଣ୍ଠନ ଇତିହାସ ଘଟଣାର ଏହା ଦଶମ ଘଟଣା, ଚିଲିକାର ଚକାନାସୀ ବିଜେ। ପୁରୀ ଜିଲ୍ଲାର ସାତପଡ଼ା ଘାଟ ଦେଇ ଏହି ସ୍ଥାନକୁ ଯିବାର ବ୍ୟବସ୍ଥା ରହିଛି। ସମ୍ପ୍ରତି ମହିଷା ବ୍ରହ୍ମପୁର ଭାବେ ଚିହ୍ନିତ ଏହି ସ୍ଥାନଟି ସେତେବେଳେ ଥିଲା ଅତ୍ୟନ୍ତ ଅଗମ୍ୟ। ଜାହାଙ୍ଗୀର ସେନାର ଲୋଲୁପ ଦୃଷ୍ଟିରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଏହି ସ୍ଥାନ ଥିଲା ସର୍ବୋତ୍ତମ। କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ଏହି ନ୍ୟାୟରେ କହିଲେ ଇତିହାସ ମୁକସାକ୍ଷୀ ହୋଇ ରହିଛି। ଚିଲିକା ମଧ୍ୟର ଏହି ଛୋଟିଆ ଟାପୁ ଚକାନାସେ, ଯେଉଁଠି ଦିନେ ମହାପ୍ରଭୁ ବିଜେ କରିଥିଲେ, ସେଠାକାର ପବିତ୍ର ସ୍ମୃତିଶିଳା ଆଜି ବି ବିଦ୍ୟମାନ। ଅଙ୍କିତ ହୋଇଛି ନବଗ୍ରହଙ୍କ ଚିତ୍ର ପ୍ରତିମା। ଗ୍ରାମବାସୀ କୁହନ୍ତି ଏଠାରେ ତିନୋଟି ବିଶାଳ ମୁଗୁନି ପଥରର ଚକା ଥିଲା, ହେଲେ ଆଜି ସେ ଭୂମିଗତ। କ୍ରମାଗତ ବାଲିଝଡ଼ରେ ପୋତି ହୋଇଯାଇଛି ମହାପ୍ରଭୁଙ୍କୁ ନିଜ ଛାତିରେ ଧରିଥିବା ସ୍ମୃତିଶିଳାଗୁଡ଼ିକ, ହେଲେ ଅଦୂରରେ ରହିଥିବା କୁଟିଏ କହୁଛି ଇତିହାସର କଥା। 1611 ଖ୍ରୀଷ୍ଟାବ୍ଦରେ ଏଠିକି ଜଗନ୍ନାଥଙ୍କୁ ଅଣା ହୋଇଥିଲା ପାଦଳ ପାଞ୍ଜି ଅନୁସାରେ। ସେ ହିସାବ ଆମ ଏ ଗାଁ ଗହଳିରେ ନଥିଲା, ଆମ ଗାଁ ଗହଳିରେ କେବଳ ପ୍ରଚଳିତ ଯେଉଁ ଲୋକ ପୁରୁଷାନୁକ୍ରମରେ ଲୋକଙ୍କୁ ଲୋକ କହି ଆସୁଥିଲେ ସେହି ଅନୁସାରେ ଆମେ ଜାଣୁଛୁ ଏଠି ଜଗନ୍ନାଥଙ୍କୁ ଲୁଚେଇ ରଖାଯାଇଥିଲା 13 ମାସ। ଏଠି ନବଗ୍ରହ ଶିଳା ପାଖରେ ଥିଲା, ତା ପାଖରେ 3 ଚକ ଥିଲା, ସେ ଚକ ଉପରେ 3 ମୂର୍ତ୍ତିଙ୍କୁ ରଖାଯାଇ ପୂଜା କରାଯାଉଥିଲା। ଯେତେବେଳେ 13 ମାସ ପରେ ସେମାନେ ଜଗନ୍ନାଥ ମୂର୍ତ୍ତି ସବୁ ରିଟର୍ନ ନେଲେ, କେବଳ ଏଇ ନବଗ୍ରହ ଶିଳାଟି ଛାଡ଼ି ଦେଇଗଲେ। ଏଇ ନବଗ୍ରହ ଶିଳା ସେଇ 1611 ଖ୍ରୀଷ୍ଟାବ୍ଦ ଠାରୁ ଏଠି ପଡ଼ି ରହିଛି। ଚାପରେ ଚଢ଼ି ଚିଲିକା କୁମାରୀ ଦିଅଁ ଲୁଣି ଅଞ୍ଚଳକୁ ଚାଲିଆସିଲେ ସିନା, ହେଲେ ପିଇବେ କ'ଣ? ଏ ଜାତି ମହାପ୍ରଭୁଙ୍କୁ ଗୋଟିଏ କାଠର ପ୍ରତିମା ବୋଲି କେବେ ଚିନ୍ତା କରିନି, ତା ଦିଅଁ ତାର ସର୍ବସ୍ୱ। ଆଉ ଏଇଥିପାଇଁ ଏ ଲୁଣା ଟାପୁରେ କୋଟିଏ ଖୋଳା ହେଲା, ଯାହାର ପାଣି ଥିଲା ଖୁବ୍ ମିଠା, ଯାହାକୁ ପ୍ରସାଦ ଲାଗି ପାଇଁ ବ୍ୟବହାର କରାଯାଉଥିବା ଗ୍ରାମବାସୀ କୁହନ୍ତି। ଚିଲିକାର ଲୁଣିଆ ଜଳରାଶି ଭିତରେ ଏହି ମିଠା ପାଣିର କୂଅ ହିଁ ବୟାନ କରୁଛି ସେଦିନର ସେ ରୋମାଞ୍ଚକର କାହାଣୀ। ଚକାନାସୀକୁ ମାଦଳା ବର୍ଣ୍ଣନାରେ ମହିଷା ବା ମହିଷା ନାସି ବୋଲି କୁହାଯାଇଛି, ବାସ୍ତବରେ ଏ ସ୍ଥାନର ନାଁ ଥିଲା ମହିଷା। ମହାପ୍ରଭୁ ଏହି ମହିଷା ଅଞ୍ଚଳର ଶେଷ ଭାଗ ବା ନାସି ଅଞ୍ଚଳରେ ବିଜେ କରିଥିଲେ ବୋଲି ସ୍ଥାନର ନାମ ହେଲା ମହିଷା ନାସି। କିନ୍ତୁ ଗୁପ୍ତଲୀଳା ସାରି ଦାରୁବ୍ରହ୍ମ ଏଠାରୁ ବିଜେ କରିବା ପରେ ଲୋକେ ଏହାକୁ ଦାରୁବ୍ରହ୍ମ ନିବାସର ସ୍ଥାନ ବୋଲି କହିଲେ। ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ଏହାର ନାଁ ଥିଲା ବ୍ରହ୍ମପୁର, ଯାହା ସାମ୍ପ୍ରତିକ ନାଁକୁ ସତ ବୋଲି ପ୍ରମାଣିତ କରୁଛି।
ମହିଷା ବ୍ରହ୍ମପୁର। ଚିଲିକା ଭିତରେ ଗୋଟେ ନାସି ସଂସ୍କୃତି, ଆପଣଙ୍କର ଟାଙ୍ଗର ନାସି, ଗରଦ ନାସି, ସିପିସର ନାସି, ଚକା ନାସି, କିଆ ନାସି, ଅନେକ ନାସି ଅଛି। କିନ୍ତୁ ଚକା ନାସି କାହିଁକି ହେଲା, ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଚକା ପଥର ଏଠି ବିଦ୍ୟମାନ ଅଛନ୍ତି, ଯାହା ମାଟି ତଳେ ପୋତି ହୋଇଯାଇଛନ୍ତି। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଶିଳା, ନବଗ୍ରହ ଶିଳା, ତା ଉପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବିଦ୍ୟମାନ ହୋଇଛନ୍ତି। ଜଗନ୍ନାଥ ବହୁତ ଥର ଏଇ ମାଟି, ବ୍ରହ୍ମଗିରି ମାଟିକୁ ଆସିଛନ୍ତି। ବହୁ ଜାଗାରେ ସେ ଏଠି ଅବସ୍ଥିତି ଅବସ୍ଥାନ କରି ପୁନର୍ବାର ମଧ୍ୟ ସେ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମିତି ଗୋଟିଏ କ୍ଷେତ୍ରରେ ଆମେ ସମସ୍ତେ ଏକାଠି ହୋଇଛେ। ଏହି କ୍ଷେତ୍ରଟି ହେଉଛି ଚକାନାସି, ଯାହାର ଚାରିପଟେ ଚିଲିକା ଏବଂ ସମୁଦ୍ରର ପରିବେଷ୍ଟିତ ଅଞ୍ଚଳଟିଏ। ଏଇ ଯେଉଁ ଦ୍ୱୀପରେ ଆମେ ସମସ୍ତେ ଯେଉଁ ଜାଗାରେ ଆମେ ଏକତ୍ରିତ ହେଇଛେ, ନାସି ବୋଲି ଯେଉଁ ଚକା ନାସି ବୋଲି ଆମେ କହୁଛି, ଏହାର ଯେଉଁ ଚିଲିକାର ଯେଉଁ କିଛି ଅଂଶ ଏହାର ସମ୍ମିଳିତ ସଂଶ୍ଲିଷ୍ଟ ଅଛି, ସେ ଚିଲିକାର ସେହି ସ୍ଥାନକୁ ଚକା ନାସି ବୋଲି କହନ୍ତି। ଏହି ଜାଗାକୁ ପ୍ରଭୁ ପଳେଇ ଆସିଥିଲେ, ଏହି ପବିତ୍ର ସ୍ଥାନକୁ ପଳେଇ ଆସିଥିଲେ। ଗୁପ୍ତ ଭାବରେ ପ୍ରଭୁ ଏଠି 13 ମାସ କାଳ ରହିଥିଲେ, 13 ମାସ ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। କଳା ଚାନ୍ଦ ଗୋଟେ କେବଳ ରୂପ ବିଦିତ ସାଧାରଣ ମଣିଷ, କିନ୍ତୁ ତା ଭୟରେ ଆସିନଥିଲେ, ପ୍ରଭୁ ପ୍ରଭୁଙ୍କ ଇଚ୍ଛାରେ ଆସିଥିଲେ। ପ୍ରଭୁ ଇଚ୍ଛାରେ ଆସିକି ଏଇ ଜାଗାରେ ବିଶ୍ରାମ ନେଇଥିଲେ, 13 ମାସ ଧରି ଏଇ ଜାଗାରେ ରହିଥିଲେ, ଶାନ୍ତିରେ ରହିଥିଲେ। ଏଇ ଜାଗା ହେଉଛି ପବିତ୍ର ଚକାନାସି, ଚକାପାଦ ଜଗନ୍ନାଥଙ୍କର କେବଳ ସ୍ମୃତି ରହିଯାଇଛି। ଦୀର୍ଘ 1 ବର୍ଷ କାଳ ମହାପ୍ରଭୁ ଏହି ସ୍ଥାନରେ ନିବାସ କରିଥିଲେ, କିନ୍ତୁ ଶୁଣାଗଲା ଜାହାଙ୍ଗୀରଙ୍କ ସେନା ଦ୍ୱିତୀୟ ଥର ଆକ୍ରମଣ କରୁଛି। ଏଣୁ ଠାକୁରଙ୍କୁ ସେହି ଚକାନାସି ପାଖ ଆଉ ଗୋଟିଏ ଟାପୁ ଗୁରୁବାଇ ଗଡ଼କୁ ବିଜେ କରାଯାଇଥିଲା। ଗଡ଼ ପାଖରେ ଥିବା ଲୋଟଣି ବରଗଛ ଆଉ ନାହିଁ ସତ, ହେଲେ ସେ ମାଟିରେ ଛିଡ଼ା ହୋଇଛି ଦଧିବାମନ ମନ୍ଦିର। ପୂଜା ପାଉଛନ୍ତି ଏକାକୀ ଜଗନ୍ନାଥ, ତଥାପି ଶାନ୍ତିର ନିଶ୍ୱାସ ମାରିନି ଏ ଜାତି। ବାରମ୍ବାର ଯବନ ଆକ୍ରମଣ କରିଛି ଏ ଜାତିର ଅସ୍ମିତାକୁ ଭୁଲଣ୍ଠିତ କରିବାକୁ, କିନ୍ତୁ ପୁଣି ଗୁପ୍ତ ଲୀଳାରେ ବାହାରିଛନ୍ତି ଠାକୁରେ। ଶାଳିଆ ନଦୀ ମୁହାଣରେ ଥିବା ଗବ ପଦରରେ ପାଦ ପକାଇ ସେ ମାଟିକୁ କରିଛନ୍ତି ମହାପ୍ରସାଦ। ସତର 31 ମସିହାରେ ଯେତେବେଳେ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଭକ୍ତମାନେ ଚିଲିକା ଭିତରକୁ ଆଣିଥିଲେ, ପାଇକମାନେ କେବଳ ସୁରକ୍ଷା ଦେଉଥିଲେ, ଯାହାକି ଜଗନ୍ନାଥଙ୍କର ଏବଂ ଏଠି ଗୁରୁବାଇଠି ଏବଂ କାଙ୍କଣ ନାସି ଯେଉଁ ଯେଉଁ ଚିଲିକାରେ ବିଭିନ୍ନ ଜାଗାରେ ଜଗନ୍ନାଥଙ୍କୁ ରଖିଲା ବେଳେ ସମ୍ପୂର୍ଣ୍ଣ ସଜାଗ, ସମ୍ପୂର୍ଣ୍ଣ ସଚେତ ପାଇକମାନେ ଥିଲେ ଏବଂ ସୁରକ୍ଷା ଦେଉଥିଲେ। ତଥାପି ଏ ଜାତି ଶାନ୍ତିରେ ନିଶ୍ୱାସ ମାରିନି, ବାରମ୍ବାର ଯବନ ଆକ୍ରମଣ କରିଛି, ଏ ଜାତିର ଅସ୍ମିତାକୁ ଭୁଲୁଣ୍ଠିତ କରିବାକୁ ଚେଷ୍ଟା କରିଛି। ଇଏ ତ ଦୃଶ୍ୟର କଥା, ହେଲେ ଏ ଦୃଶ୍ୟ ଭିତରେ ଯେଉଁ ଅଦୃଶ୍ୟ କଥାଟି ଆମ ସମସ୍ତଙ୍କୁ ଭକ୍ତିର ମାର୍ଗରେ ନେଇଯାଏ, ତାହା ହେଲା ମହାପ୍ରଭୁ ଇଚ୍ଛାଧାରୀ। ତାଙ୍କ ଇଚ୍ଛାରେ ସିଏ ଗୁପ୍ତ ଲୀଳାରେ ବାହାରନ୍ତି, ଏମିତି ଅନେକ ଥର ଘଟିଛି। ଏ ଜାତି ସେ ଘଟଣା ସବୁକୁ ପଢ଼ି ଆଜି ବି ବିସ୍ମିତ ହେଉଛି ଆଉ କହୁଛି, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମେ ଲୀଳା। ଜୟ ଜଗନ୍ନାଥ।